ଆଜି ବନେଇବା ଆମେ ବାଦାମୀ ବ୍ରୋକଲି। ବ୍ରୋକଲି ଏମିତିରେ ଛୁଆମାନଙ୍କୁ ପସନ୍ଦ ନୁହେଁ, କିନ୍ତୁ ଏମିତି ଥରେ ବନାନ୍ତୁ, ଛୁଆମାନେ ସବୁ ସଫା କରି ଖାଇଦେବେ। ତ ମୁଁ ୟା ପାଇଁ ନେଇଛି ବ୍ରୋକଲି। ବ୍ରୋକଲିକୁ ଛୋଟ ଛୋଟ କାଟି ନେଇଛି ଆଉ ନେଇଛି ବାଦାମ। ବ୍ରୋକଲିକୁ ଏମିତି କରିବେ, ତା ନାଡ଼ୁଟା ଲମ୍ବା ଥାଏ ନା, ଲମ୍ବା ଗୁଡ଼ା କାଟିଦେବେ। ବେଶୀ ବଡ଼ ରଖିବେ, ନହେଲେ ସିଝିବନି। ତ କାଟି ସାରିଲା ପରେ ଏଠି ବାଦାମକୁ ଆମେ ଆଗ ଭାଜି ନେବା। ଗୋଟେ କଡ଼େଇରେ କିଛିଟା ତେଲ ନେଇକି ଗରମ ହେଇଗଲା ପରେ ବାଦାମକୁ ଭାଜିବା। ବେଶୀ ବାଦାମ କଡ଼ା କରି ଭାଜିବେନି, ଅଳ୍ପ ଅଳ୍ପ କରିକି ଫ୍ରାଏ କରିବେ। ଭାଜି ହେଇସାରିଲା ପରେ ତାକୁ ସାଇଡ଼୍ କରିନେବେ। ଆଉ ଯେଉଁ ତେଲ ତକ ବଳିଗଲା, ସେଇ ତେଲରେ ଜିରା ଆଉ ଟିକେ ଲୁଣ ସ୍ୱାଦ ମୁତାବକ ଆଉ ଟିକେ ହଳଦୀ ପକାଇକି ଆମେ ବ୍ରୋକଲିକୁ ଭାଜି ନେବା। ବ୍ରୋକଲିକୁ ପୁରା ପକାଇଦେବେ, ସବୁତକ ପାଣିରୁ ଛାଣିକି ପକାଇଦେବେ, ବେଶୀ ପାଣି ଦେଖିବେନି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବେ, ଲୁଣ ଆଉ ହଳଦୀ ସହିତ ଭଲସେ ମିଶାଇ ଦେଇକି। ପାଣି ଯେତିକି ଥିବ ମରିଗଲା ପରେ ଏମିତି ଟିକେ ନାଣ୍ଡ ନାଣ୍ଡ କରିଦେଲେ ପାଣି ମରିଯିବ। ତାପରେ ଆମେ ଢାଙ୍କୁଡ଼ି ଦେବା ଆକୁ 10 ମିନିଟ୍, ପୁରା ସିମ୍ ଆଞ୍ଚରେ ଢାଙ୍କୁଡ଼ି ଦେବା। ସେଇ ଟାଇମ୍ରେ ମୁଁ ନେଇଛି ହେମଦସ୍ତା। ହେମଦସ୍ତାରେ ମୁଁ ନେଇଛି ସାତ ଆଠଟା ଗୋଲମରିଚ ଆଉ ନେଇଛି ବାଦାମ। ଆପଣ ଯଦି ରାଗ ଖାଉଥିବେ, ତାହେଲେ ଏଠି କଞ୍ଚା ଲଙ୍କାକୁ ବି ଛେଚିଦେବେ। ଦର ଛେଚା କରିବା ଆମେ, ବାଦାମକୁ ପୁରା ଛେଚିବାନି, ଦର ଛେଚା ଏମିତି ଦେଖନ୍ତୁ। ଏମିତି ଦର ଛେଚା କୁଟା ହେଇଗଲା ପରେ ଏପଟେ ଆମର 10 ମିନିଟ୍ ହେଇଗଲାଣି। ଏବେ ଦେଖିଦେବା ବ୍ରୋକଲି କେତେ ସିଝିଛି। ଏବେ ବ୍ରୋକଲି ଟିକେ ସିଝିଗଲା ପରେ ଆଉ ଟିକେ ଭଜା କରିନେବା। ତା ଉପରେ ପକାଇଦେବା ଏବେ ଆମର ଯେଉଁ ଦର ଛେଚା ହେଇଥିଲା ବାଦାମକୁ। ବାଦାମକୁ ପକାଇ ସାରିଲା ପରେ ସବୁ ମିଶାଇ ନେବା। ତାପରେ 5 ମିନିଟ୍ ଆଉ ଥରେ ଢାଙ୍କୁଡ଼ି ଦେବା। 5 ମିନିଟ୍ ଢାଙ୍କୁଡ଼ି ହେଇସାରିଲା ପରେ ଆମର ରେଡ଼ି ହେଇଗଲା ବାଦାମୀ ବ୍ରୋକଲି। ଘରେ ଥରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ବୋଲି। ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Bye bye.